ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲରେ ପ୍ରତିଦିନ ଭକ୍ତି, ଭଗବାନ ଆଉ ଓଡ଼ିଆ ଘରର ନୈତିକ କଥା ଉପରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଏମିତିକା ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କ ରାଶି ଅନୁସାରେ ସୋମବାର ଦିନ କରନ୍ତୁ ଏହି ଉପାୟ, ବଦଳି ଯାଇପାରେ ଭାଗ୍ୟ। ଶିବ ପୁରାଣ ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବ ପୃଥିବୀ ପୃଷ୍ଠରେ ଅବତରଣ କରି ନିଜର ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ତାଙ୍କର ସ୍ୱାଗତ ଜଳାଭିଷେକ ଦ୍ୱାରା ହୋଇଥିଲା। ଏହା ମାନ୍ୟତା ଅଛି ଯେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଶିବ ନିଜର ଶ୍ୱଶୁର ଘରକୁ ଆସନ୍ତି। ସେଥିପାଇଁ ଭୂଲୋକବାସୀଙ୍କ ପାଇଁ ଶିବ କୃପା ପ୍ରାପ୍ତ କରିବାର ଏହା ହେଉଛି ସର୍ବୋତ୍ତମ ମାସ। ମାର୍କେଣ୍ଡେୟ ଋଷି ଅଳ୍ପାୟୁ ଥିଲେ। ସେ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆରାଧନା କରିଥିଲେ ଓ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ମାର୍କେଣ୍ଡେୟଙ୍କୁ ଶ୍ରାବଣ ମାସରେ ହିଁ ପ୍ରଥମ ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ସମ୍ବନ୍ଧରେ ଅବଗତ ହୋଇଥିଲେ। ସେଥିପାଇଁ ମଧ୍ୟ ଏହି ଶ୍ରାବଣ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଶ୍ରାବଣ ମାସର ସୋମବାର ସବୁ କର୍ମ ପାଇଁ ଉତ୍ତମ ଅଟେ। ଜାଣନ୍ତୁ ରାଶି ଅନୁସାରେ କେମିତି କରିବେ ଏହି ଦିନ ପୂଜା। ମେଷ ରାଶି: ଶିବଙ୍କୁ ଲାଲ ଚନ୍ଦନ ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ। ସବୁ କଷ୍ଟ ଦୂର ହୋଇ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ବୃଷ ରାଶି: ଚମେଲି ଫୁଲ ଚଢ଼ାଇ ରୁଦ୍ରାଷ୍ଟକ ପାଠ କରନ୍ତୁ। ଏହାଦ୍ୱାରା ଆପଣ ବିଶେଷ ଶୁଭ ଫଳ ପାଇବେ। ସବୁ ସମସ୍ୟା ଦୂର ହେବ। ମିଥୁନ ରାଶି: ଶିବଙ୍କୁ ଦୁର୍ଦୁରା ଫୁଲ ସହ ଟିକେ ଭାଙ୍ଗ ଅର୍ପଣ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି: ଭାଙ୍ଗ ମିଶ୍ରିତ କ୍ଷୀରରେ ଭଗବାନ ଶିବଙ୍କର ଅଭିଷେକ କରାନ୍ତୁ। ବହୁତ ଶୁଭ ଫଳ ପାଇବେ। ସିଂହ ରାଶି: ଶିବଙ୍କୁ ଅରଖ ଫୁଲ ଅର୍ପଣ କରିବା ସହ ଶିବ ଚାଳିଶା ପାଠ କରନ୍ତୁ। ସବୁ ଦୁଃଖ ନାଶ ହେବ, ଭାଗ୍ୟରେ ପରିବର୍ତ୍ତନ ଆସିବ। କନ୍ୟା ରାଶି: ଶିବଙ୍କୁ ବେଲପତ୍ର, ଦୁଦୁରା ଓ ଭାଙ୍ଗ ଆଦି ଦେଇ ଅଭିଷେକ କରନ୍ତୁ ଏବଂ ପଞ୍ଚାକ୍ଷରୀ ମନ୍ତ୍ରର ଜପ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି: କ୍ଷୀରରେ ଶିବଲିଙ୍ଗର ଅଭିଷେକ କରିବା ସହ ଶିବ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସିଦ୍ଧି ହେବ ଓ ସବୁ ସମସ୍ୟା ଦୂର ହେବ। ବିଛା ରାଶି: ଶିବଙ୍କୁ ଗୋଲାପ ଫୁଲ ବା ବେଲପତ୍ର ଅର୍ପଣ କରନ୍ତୁ ଏବଂ ରୁଦ୍ରାଷ୍ଟକ ପାଠ କରନ୍ତୁ। ଶୁଭ ଫଳ ପ୍ରାପ୍ତ ହେବ। ଧନୁ ରାଶି: ହଳଦୀ ରଙ୍ଗର ଫୁଲ ଚଢ଼ାନ୍ତୁ ବା କ୍ଷୀରି ଭୋଗ ଲଗାନ୍ତୁ। ଏହା ସହ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ। ସବୁ ସମସ୍ୟା ଦୂର ହେବ ଓ କର୍ମରେ ଉନ୍ନତି ହେବ। ମକର ରାଶି: ଶିବଙ୍କୁ ଦୁଦୁରା, ଭାଙ୍ଗ, ବେଲପତ୍ର, ପଦ୍ମଫୁଲ ଆଦି ଅର୍ପଣ କରନ୍ତୁ ଏବଂ ଗୌରୀ ମନ୍ତ୍ର ପାଠ କରନ୍ତୁ। ଧନ ପ୍ରାପ୍ତି ହେବ। କୁମ୍ଭ ରାଶି: ଆଖୁରସ ବା ମହୁରେ ଅଭିଷେକ କରନ୍ତୁ ଏବଂ ପଞ୍ଚାକ୍ଷରୀ ସ୍ତୋତ୍ର ପାଠ କରନ୍ତୁ। ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି: ଶିବଙ୍କୁ ପଞ୍ଚାମୃତ ବା ଧଳା ଚନ୍ଦନ ଏବଂ ହଳଦୀ ରଙ୍ଗ ଫୁଲର ମାଳା ଅର୍ପଣ କରନ୍ତୁ ଏବଂ ପଞ୍ଚାକ୍ଷରୀ ସ୍ତୋତ୍ର ପାଠ କରନ୍ତୁ। ଶୁଭ ଫଳ ମିଳିବ। ଏହିସବୁ ବ୍ୟତୀତ ଶ୍ରାବଣ ମାସରେ ରୁଦ୍ରାଭିଷେକ, ଜଳାଭିଷେକ, ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର, ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହି ମାସରେ ମହାମୃତ୍ୟୁଞ୍ଜୟ କବଚ ଧାରଣ କରିବା ଦ୍ୱାରା ମଧ୍ୟ ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।